রাত্রে শুনিও মানে ট্রেন যাওয়ার কি জানো সাতটা রাত্রে শুনি টোটালি কইছি কোন মানে মানে ভারত সরকার আমাকে সমস্ত সচেতন করছেন আমি দুই আমার দুই মু তাড়ি পাড়ি পি দেলা পরে মৌলি পি দেলা পরে মু আউ মু আপনার ধনমণি রূপিয়া মণি ধন হয়ে যাতে নাকি রাত্রে পি রাত্রে পি রাত্রে এলাম পি মানে সব কাম কম সারিকি রাত্রে পিবি আর ট্রেনে গলে চাইবি আচ্ছা এ দুইটা কাম আপনার ইউনিয়ন কত জন কেমতি কোন সদস্য আছেন ভুবনেশ্বর উপরে আম ইউনিয়ন রে 735 গত মাস 1550 হয়ে যাবে 750 আপন তাঙ্ক 750 ভিতরে সেক্রেটারি হ্যাঁ আমার মাসিকিয়া কন্ট্রিবিউশন ইউনিয়ন সেক্রেটারি কন্ট্রিবিউশন আছে দিয়ান্তি মাস মাস পয়সা রে ফাংশন হবো দেখিলা বেলা দশরে আমি যে করবু রসল রসল কাটি দেবু আচ্ছা আচ্ছা আপন সেথিরে সব ইনভেস্টমেন্ট করনি মানে এই লোকমানন ধর পকেট কাটি আউ পকেট কাটি আউ মা মা হবে তো কোন টেলর না ପରେ ମୋର ବୁଧବାର ରବିବାର ଚୋରି ବିଦ୍ୟା ଆଉ ଅନ୍ୟ ଦିନ ମନ୍ଦିର ତ ବୁଧବାର ରବିବାର ମୋର ଏଇସବୁ କାମ ଟିକେ କରେ କାହିଁକି ବୁଧବାର ରବିବାର ଆଇଁଷ ହେବାରି ବୁଧବାର ଯେତିକି ମୁଁ ଘର ଘର ବୁଲିବି ଆଚ୍ଛା 250 ଘର ଡେଲିଭରି 250 କେମିତି କ'ଣ ଟାଇମ୍ ମାନେ କେମିତି କ'ଣ ଟାଇମ୍କୁ ସମୟକୁ କେମିତି କ'ଣ ଇଏ କର ଓଟି କରିବାକୁ ପଡ଼େ ଗୋଟେ ଜାଗାରେ ଶୁଣୁ ମାର ଖାଇଗଲି ସାତଟା ସନ୍ଧ୍ୟା ସାତଟାରେ କେଉଁ ରିଜଲ୍ଟ ଯାଇଲା ବି କ'ଣ ମାଗିବ ମୁଁ ଯାଇଥିଲି ସାତଟା ବେଳେ ବାବୁ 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 ନାହାନ୍ତି ଯାଇଛନ୍ତି ଦିଲ୍ଲୀ ତାଙ୍କର ମା ହେଲେ କ'ଣ କିରେ ଭିକ ମିଳୁ ବହେ ସାତଟା ବେଳେ ମୁଁ ପଇସା ଆଣିଛି ଓଟି କରିଦେଲି କରୁଛ ଆମ ଶୁଣନ୍ତୁ ଏଠି ବାରିକ ବାବୁ ଆପଣ ଟିକେ ଅଭିଯୋଗ ମାନେ ଅଭିଯୋଗ କେହି ଆଣିନାହାନ୍ତି ଆମେ ଯେତେଜଣ ସର୍ଭେ କରିଛୁ ତା ଭିତରେ ଜଣା ଆମର ସବୁ ମାନେ ଯେତିକି ସଂସାର ମାନେ ସାମାଜିକ ଜିନିଷ ସବୁ ଆମେ ଦେଖୁ ଆମେ ଶୁଣିବାକୁ ପାଇଛୁ ଆପଣ ହାତ ଗୋଟା ପ୍ରକୃତି ଅଛି ହାତ ଗୋଟା ଉଠୁ ହାତ ଉଠା କ'ଣ ଏବେ ଟ୍ରେନ୍ କଥା କହୁଥିଲେ ଘର କ'ଣ ଖାଲି ଭିକ ମାଗୁ ମାଗୁ ଯାଇ ଭିତରୁ କ'ଣ ନେଇ ଆସନ୍ତି ଏମିତି କିଛି ଅଭିଯୋଗ ସେବା ବାବୁ ବାବୁ ଡାକୁଛି ବାବୁ ନାହାନ୍ତି ବାବୁ ଆଣି ଆସି ଖୋଲିଦେଲେ ଖୋଲିଲା ଭିତରେ ମୁଁ ତା ଭିତରେ ଖେଳ କରିଦେଇ ପଳେଇଆସି ମାନେ ଭିତରୁ ନେଇ ଆସିଛ କ'ଣ ଆଣନ୍ତି ସେ ସାର୍ ମୁଁ ଜାଣିନି ସେ ପଲିଥିନ୍ରେ କ'ଣ ପୁରେଇକି ରଖିଥିଲେ ନେଇକି ପଳେଇ ଆସିଲି ଦେଖିଲା ବେଳକୁ ଶାଢ଼ୀ ସାରିଲା ପରେ ତାକୁ ଆଣିକି କ'ଣ କରିବି ମୁଁ କ'ଣ ଦେଖିଛି ସେ ଜରିରେ ନଗଦ ଆଣିକି ଥୋଇଛନ୍ତି ସେ ଥୁଆ ହେଇଛି ତାମାନେ ନୂଆ ଆପଣ ନେଇ ଆସିଲେ ଜରି ଧରି ପଳେଇଲି ମୁଁ ଦେଖିନି ମୁଁ ଘରେ ଖୋଲିଲା ବେଳକୁ ଶାଢ଼ୀ ସାରିଲା ବେଳକୁ କହିଛି ସେ ମା କର ଆଉ କ'ଣ ଫେରେଇବିନି ମାଡ଼ ଖାଇବ ମୁଁ ଏଇନା ପିନ୍ଧିଦେଲା ଆପଣ ଯେତେବେଳେ ଧରା ପଡ଼ିଯାଆନ୍ତି ଦେଖୁଛୁ ନା ସିଝି ଯାଇଛି ଧରା ପଡ଼ିଯାଏ ହଁ ସେମିତି ତ କିଛି ଦେଖାହଉଛି ଆପଣ ଯେଉଁ ଥରେ ଯେଉଁ ଧରା ପଡ଼େ ଆପଣ ଗୌରବର୍ଣ୍ଣ ଅଛନ୍ତି କିନ୍ତୁ ମୁହଁରେ ଏତେ କଳା ସ୍ପଟ ପୁରା ତୋଫା ଗରା ଥିଲି ପୁରା ରଜା ପିଲା ଭଳି ଦେଖାଯାଉଛନ୍ତି ମାନେ ବିଏସ୍ସି ଯେତେବେଳେ ପଢ଼ୁଥିଲି କଲେଜରେ ମୁଁ ମାନେ ସେତେବେଳେ ଅଲଗା ପ୍ରକାର ଥିଲା ଛାଡ଼ିଦେଲା ପରେ ଠିକ୍ ହେଲା ପରେ ମୁଁ ଚେହେରା ପରିବର୍ତ୍ତନ ବାଳ ଫାଳ ତ କେହି କାଟିଲାନି କହୁଥିଲି ଏଇ ଘଟ ପରେ ଆଜ୍ଞା ଆଉ ମାଟ ତ ମୋ ଜୀବନ ସାରା ଖାଇକି ଏବେ ଆଉ ଖାଉନି ସେକ୍ରେଟେରୀ ହେଇଗଲା ପରେ ଏବେ ଖାଲି ଯାଇ କମ୍ପ୍ରମାଇଜ୍ କରୁଛୁ ଆମର ସବୁ ଅଛି ସେଟିଂ ପଇସା ଦେଇଦେବୁ ପଇସା ଫୋପାଡ଼ି ଦେବୁ ପଇସା ମାନେ ପୋଲିସ ଆପଣଙ୍କ ସହିତ ସେଟିଂ ପୋଲିସ ସେଟିଂ ମାନେ ଆଉ କ'ଣ ଯେଉଁ ଯାଇକି ମାନେ କମିଶନରୁ ସେଟିଂ କରିବୁ ନା ପୋଲିସ ସେଟିଂ ମାନେ ଆପଣ କହିଲା କିଣି ସେମାନେ ଯେତେବେଳେ ଆପଣଙ୍କୁ ଦେଇଦେବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛାଡ଼ିଦେବେ ଏଇ କଥା ଆପଣଙ୍କର ନାହିଁ ବେଳେବେଳେ ପିଲା ଚୋର ହିସାବରେ ତିନି ଚାରିଥର ଖଣ୍ଡେ ମାଡ଼ିଯାଇଛି ପିଲା ଚୋର କ'ଣ କଲି ମୁଁ ଟୋଟାଲି ଭୁଲ କରି ମୁଁ ଦେଖିଲି ଗୋଟେ ନଗଳା ଛଅଟା ବୁଲୁଛି ମୁଁ କହିଲି ଏଇଟାକୁ ନେଇକିରି ଏଇ ଲାଇନ୍ରେ ପୁରେଇଦେଲେ ଭଲ କାମ କରିବ ବସିଛି ଛୁଆଟା ଉଠେଇକି ତାକୁ ଚକୋଲେଟ୍ ଫକୋଲେଟ୍ ଦେଇକି ନେଇଛି ମୁଁ ତ ଯାଇଛି ସେଟା ପଳେଇଥିଲେ ହେଇଥାନ୍ତା ମୁଁ ଆଉ ମାନେ ଦୁଇ ଘର ଆଉ କଲ୍ କରିଦେଲି ସେଇଠି କଲ୍ କରିଦେଲି ମାନେ ଭିକ ମାଗିଦେଲି ସିଏ ସାର୍ ଛୁଆଟା କେଁ କେଁ ହେଲା ତା ଘର ଲୋକ ଆସି ବହେଇଦେଲେ ପୋଲିସ ଯେଉଁ ଯେଉଁ ନେଇଛନ୍ତି ସେ ଜାଗା ବର୍ତ୍ତମାନ ଦରଜ ଅଛି ଧନମଣି ବାବୁ ଆପଣ 15 ମିନିଟ୍ ଏମିତି ଅଭ୍ୟାସ 10-15 ମିନିଟ୍ରେ ମୁଁ ଟିକେ ନ ମାଗିଲେ ଏଇଟା ଅଭ୍ୟାସ ହେଇଗଲାଣି ନା ମନ୍ଦିରରେ ବସି ବସି ଅଭ୍ୟାସ ହେଇଗଲାଣି ଆଚ୍ଛା ବାବୁ ମା ଛୋଟା ଦେଖିଲେ ଛୋଟା ହେଇଗଲି କିଛି ତ କିଛି ସଞ୍ଚିତ କରୁଥିବେ ଧନ
ଆକାଉଣ୍ଟ ଫାଉଣ୍ଟ ରୋକ କରିଥିବେନି ଆଜି ନାଇଁ ହଉ ତାହେଲେ ପଇସା ସବୁ କେଉଁଠି ରଖୁଛନ୍ତି ଘରେ ରଖିଛି ସବୁ ମୋର ଦୁଇ ତିନି ଜାଗା ଠାକ ଅଛି ରଖିଛି ସବୁ କେମିତି କ'ଣ ରଖନ୍ତି ଏତେ ପଇସା ଆପଣଙ୍କ ଘରୁ କିଏ ଚୋରି ଫୋରି ଭିକାରୀ ଘରୁ ଭିକାରୀ ନେବେ ହଁ ଏମିତି ବି ହେଉଛି ମୁଁ ଯେଉଁ ବସ୍ତିରେ ରହୁଛି ଭାଇ ଟ୍ରେନ୍ ପାଖରେ ସେଠିକି ଭାଇ କୋଟିଏ ଟଙ୍କା ରଖିଲେ ମାନେ ଆପଣ ଯେଉଁ ଅବସ୍ଥା ଯିଏ କହିବେ ଭିକାରୀ କି କିଏ ବି କମିବ ତମ ଭଳିଆ କେତେ ଟଙ୍କା କରା ଗଲା ଏଇ ରହୁଛ ମନେ ପଡ଼ିଲା ଗୋଟେ କଥା ସେଥିରେ ଗୋଟେ ଅନ୍ଧ ଲୋକକୁ ଦେଖିକିରି ମୁଁ ଅନ୍ଧ ରୋଲ୍ଟା କରିଦେଲି ବାବୁ ବାବୁ ଏମିତି କରି ଟୋଟାଲି ଆଖିଟା ବୁଝିଦେଇକି ଦେଖେଇଛି ସେଟା ଅନେଇଲା ଟୋଟାଲ ମାନେ ଆପଣ ସେଇ ତେଲ ତାହେଲେ ଅଭିନୟ ବି କରିପାରନ୍ତି ହଁ ବିଭିନ୍ନ ପ୍ରକାର କରିବା ମୁଁ ତ କ'ଣ ମାନେ ଛୋଟବେଳୁ କଲେଜ କ୍ୟାରିୟରରୁ ରୋଲ୍ କଲେଜ କ୍ୟାରିୟର ତାମାନେ ସେ ଅଭିନୟ ଜଗତରୁ ଆସିକି ଡାଇରେକ୍ଟ ଆପଣ ପାଖ ନହେଲେ କଳା 64 କଳାରୁ 44 ଖଣ୍ଡେ ଅଛି ଚଉରାଳିଶ ନହେଲେ ଏ ଧନ୍ଦା କ'ଣ କରିବ ଆଚ୍ଛା ଏହା ପାଇଁ ବି କଳା ଦରକାର ଗୀତ ବୋଲୁଥିବ ଅନ୍ଧ ହବ ଛୋଟା ହବ କେମ୍ପା ହବ କୁଜା ହବ ବିଭିନ୍ନ ପ୍ରକାର ଜାଗା ଦେଖିକି ହବ ନହେଲେ ଚଳିବ ନାଇଁ ମୁଁ ଶୁଣିଛି ଆପଣଙ୍କର କିଛି ଯେଉଁ ଆପଣ ତ ୟୁନିଅନର ଲିଡର ଅଛନ୍ତି ଆପଣଙ୍କର କିଛି ପିଲା କିମ୍ବା ଆପଣଙ୍କର କିଛି ସଦସ୍ୟ ସବୁ ପାର୍କ ମାନଙ୍କର ଯାଇକି ବହୁତ ହଇରାଣ ହରକତ କରନ୍ତି ପିଲାମାନଙ୍କୁ କୁହନ୍ତି ପାର୍କରେ ସିଏ କ'ଣ ଜାଣିଥିଲେ କି ପାର୍କ ଯିବା କଥାଟା ସେଇଟା ମୁଁ ଶିଖିଛି କେମିତି କ'ଣ ପାର୍କରେ ଆକ୍ଚୁଆଲି ଭଲ ଟିକେ ଗୋଡ଼ ତଳ କରନ୍ତୁ ପ୍ଲିଜ୍ ଦର୍ଶକମାନେ ଦେଖୁଛନ୍ତି ପାର୍କରେ ଆକ୍ଚୁଆଲି ଭଲ ଦୁଇ ପଇସା ମିଳେ କେମିତି ପାର୍କ ଟିକେ ପିଇଦେବେ ହଁ ପିଅନ୍ତୁ ପିଅନ୍ତୁ ମିନେରାଲ ମିନେରାଲ ପାର୍କରେ ମାନେ ଏଇଟା ଏଇଟା ବସିଥିବେ ପୁଅ ଝିଅ ଆଚ୍ଛା ପୁଅ ଝିଅଙ୍କ ପ୍ରେମିକା ସେଇ ଜାଗା ଉପରେ ଯିବ ଖେଳଟା ମୋର ସେଇଠି ଆରମ୍ଭ କେମିତି କ'ଣ ସେଇଟା ଟିକେ ଆମ ଦର୍ଶକମାନଙ୍କୁ କହିବେ ମା ମାଲୋ ମା ଦବୁ ଦବୁ ଦୁଇ ଥର ବାଡ଼ି ଦେଇଥିବି ଟୋକା ଚାହୁଁକି ନଉଥିବ ଏମିତି ଉଠିକିରି ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ ତୁ ମାନେ କେଉଁ ଜାଗାରେ ବି କହନି ମା ସେ ଝିଅ କ'ଣ କହିବ କହନି ଦେଇଦେବୁ ନା ପଳଉ ଟୋକା ବାହାର କରି ତମର ଭଳିଆ ଟଙ୍କା 10 ଦେବ ମାନେ ବାବୁ ବାବୁ 3 ହେଲା କିଛି ଖାଇନି ବାବୁ ମା ମରିଯିବି ଛୁଆ ପିଲା ଭାଇ ବଢ଼ିବି ଅଭିନୟ କରି ସେ ଟୋକାରୁ ନାଚ ମାରିବ ସେଠି ଆଚ୍ଛା ଝିଅ ଜାଣିଦେବ ନା ଟୋକାର କ'ଣ କାର୍ତ୍ତିଟା ଆଚ୍ଛା ଆଚ୍ଛା କଥା ଦେଉନା ସେ ଖାଇବ ଝିଅଟି ଖେଞ୍ଚୁଥିବ ଏମିତି ଏମିତି ସିଏ ସାର୍ ଛଡ଼ା ଛଡ଼ି ହେଉନଥିବେ କ'ଣ ତାଙ୍କର ଛଡ଼ା ଛଡ଼ି ହୁଅନ୍ତିନି ସେଠି ଟୋକା ଅକଳିଆର ତ କହିଲା ଝିଅ ଆଗରେ ଅପଦସ୍ତ ହେବ ସେଠି ଟଙ୍କା 200 ଖଣ୍ଡେ ଦେଇଦେବ ଏମିତି 20-25 କଲ୍ କରିଦେଲେ ଭଲ ପଇସା ହେବ ରବିବାର ହେବ ସେ କଲ୍ କଲା ଖଣ୍ଡେ ପାର୍କରେ ଖେଳଟା ମୁଁ ସେଠି ଛୁଆଙ୍କୁ ଶିଖେଇ ଦେଇଛି ଆମର ଏଇ ଯେଉଁ ଟୁଙ୍ଗୁରୁ ମୁଙ୍ଗୁରୁ ଛୁଆ ଆଣିବ ଗୋଟେ ଟିଙ୍ଗିରି ମିଙ୍ଗିରି ସିଏ ତମ ପଛରେ ଲାଗିଛନ୍ତି ମାନେ ଏମିତି ଖାଲି ଖେଞ୍ଚୁଥିବେ ତମେ ମାନେ ପଛ ଆଡ଼କୁ ଖେଞ୍ଚି ଦିଅନ୍ତି ପଛ ହବ ଆଗ ତମର ପଛ ଆଗ କ'ଣ ଏତେ କିଛି ସେମାନେ ଦେଖନ୍ତି ନାହିଁ ପଛ ଆଗ ଆପଣ ଟ୍ରେନିଂ ଦେଇଛନ୍ତି ମାନେ ତାଙ୍କ କ'ଣ ଟ୍ରେନିଂ ଦେଇ ଛାଡ଼ିଛନ୍ତି ଏମିତି କରିବେ ହଁ ଟ୍ରେନିଂ କ'ଣ ସିଏ ତ ସେଟା ଓଡ଼ିଆରୁ ପଡ଼ିବ ଅଜା ଛୁଆ ସିଏ ଭଡ଼ା ରହିଛନ୍ତି ମାନେ ସିଏ ଭଲ ତାଙ୍କ ଭଡ଼ା ତା ମାଆକୁ 300 ଛୁଆକୁ 200 ଦେଉଛନ୍ତି ନେଉଛନ୍ତି ନା ଆଉ କିଛି କଥା ଶୁଣିବାକୁ ମିଳିଛି ପାର୍କରେ ଆପଣମାନେ କେତେ ଥର ମାଡ଼ ଖାଇଛନ୍ତି ସବୁବେଳେ ଭିକାରୀ ଜୀବନ ଏମିତି ମାନେ ସମସ୍ତେ ଯେତିକି ପ୍ରେମିକ କଥା କହୁଥିଲେ ପ୍ରେମିକ ପ୍ରେମିକା କିଛି ପ୍ରେମିକ ମିଶିକି ଭଲ ଉତ୍ତମ ମଧ୍ୟ ଆପଣମାନଙ୍କୁ ଶୁଣା ଟୋଟାଲ ନେଇଗଲେ ବା ଖାଲି ଆଇଲି କ'ଣ ଟୋଟାଲ ନେଇଗଲେ ମୁଁ ଟୋଟାଲି ଏ ଯେଉଁ ପିନ୍ଧିନି ଖାଲି ଅଣ୍ଡୁଆଟା ଅଛି ଛାଡ଼ିଦେଲି ଥର ଥର ଏକାମୁଣ୍ଡରେ ସିଏ ସାର୍ ମୁଁ ସାର୍ ଭୁଲ କରିବି ସେ ତାଙ୍କର କ'ଣ ସୁଟିଂ ଫୁଟିଂ କରୁଛନ୍ତି ଗୋଟେ ଟୋକାଟା ଟୋକି ହେଇଛି ଗୋଟେ ଟୋକା ଆଚ୍ଛା ସାର୍ ଦୁଇଟା ପୁଅ ଗୋଟେ ଝିଅ ରୋଲ୍ କରୁଛି ଗୋଟେ ପୁଅ ରୋଲ୍ ସୁଟିଂ ବହୁତ ଦୂରକୁ ଚାଲିଛି ମୁଁ ଯାଇ ସେଠି ମାଗିଦେଲି ଆଚ୍ଛା ଧରଣୀ ବାବୁ ଆପଣ କ'ଣ ପୁଣି ଧରଣୀ ଗୋଡ଼ା ତ ଟେକି ନା ନା ମୁଁ ଆଉ ନ ଟେକିଲେ ହେବ ଏ ଯେ ମୋର ଅଭ୍ୟାସ ମୁଁ ଟେକିକି ବସେ ମୋତେ ଗୋଟେ ଏଇ ଯେଉଁ ଅକଳିଆରେ ବସେଇଛୁ ମୁଁ ଠିକ୍ ଅଛି ଠିକ୍ ଅଛି ଫେର ଏଇ ଭଲ ନା ଆରେ ରତନ ଟିକେ ଦେଖୁଛୁ ଫେର ନା ନା ସେ ପଳେଇଯିବ ଯା ଏବେ ଏଠି କ'ଣ ନେଇଛି ଶୁଣନ୍ତୁ ଏଇ କ୍ୱେଶ୍ଚନ୍ ଉତ୍ତର ଦିଅନ୍ତୁ ପଚାର ମାନେ ଯୋଉଟାକି ଆମ ସଂସ୍କାର ସଂସ୍କାର ଉପରେ ଯୋଉଟାକି ଆଙ୍ଗୁଠି ଉଠିଛି ମହିଳାମାନେ ମନ୍ଦିର ହାତ ଉଠେଇ ଦେଉଥିବେ ଆଙ୍ଗୁଠି ତମ ମହିଳାମାନେ ମନ୍ଦିର ଯିବା ଛାଡ଼ିଦେଲେଣି କେବଳ ଆପଣମାନଙ୍କୁ ମହିଳାମାନେ ଯେମିତି ମନ୍ଦିର ଯାଉଛନ୍ତି
ଦେଖିପାରିବୁ ନା କ'ଣ କେମିତି କହୁନାହାନ୍ତି ଟୋଟାଲି ଏଇଠୁ ତଳକୁ ନାହିଁ ଏଠୁ ତଳକୁ ନାହିଁ ଆଉ ଯାହା ଯାହା ଦେଖାହେଉଛି ମୁଁ କହିପାରିବି ତାହେଲେ ଆପଣ ଏମିତି ଅସଭ୍ୟ କରିକି ଗାଳି ଦେବେ ତମକୁ ମୁଁ ଗାଳି ଗାଳି ନଦେଲେ ସେ ଦେବେ ମାନେ ଟୋଟାଲି ବସିକି ରହିବ ଯଦି ଗଇଦା ପାଇଁ ବି ଆସିଥିବେ ସେ ସେଇଠି ଯାଇ କିଛି ମିଳୁଛି ମିଳୁଛି ନହେଲେ ଅନେଇବେନି ଆଡ଼ ଆଖିରେ ଠିକ୍ ଅଛି ଆପଣ ଏମିତି କ'ଣ କହୁନ୍ତି ଯେ କି ସେ ଆଉ ମାନେ ଏମିତି ଭାଷା ଭାଷା ଠିକ୍ କ'ଣ କହନ୍ତି ଆପଣ ସେଇଟା ଟିକେ ଆଉ କ'ଣ କହିବେ କହୁନାହାନ୍ତି ମୁଁ ଯାହା ଜାଣିଛି ଆପଣ କହୁଛନ୍ତି ତା ପୁଅ ମରିଯିବ ତ ସେ ବିଧବା ହେଇଯିବ ତାଠାରୁ ଆହୁରି ହାର୍ଡ ଭାଷା ମୁଁ କାହିଁକି ଏମିତି କହୁ ଭାଷା ତିଆରି ଭାଷା ତିଆରି କରୁଛି କ'ଣ ପାଇଁ ଏମିତି କୁହନ୍ତି ନ କହିଲେ ବି ସେ ସାର୍ ଯେତିବେନି ତାଙ୍କୁ ବିଧବା କହିଲେ ବିଧବା ହେଇଯିବେ ହେବେନି କିନ୍ତୁ ଦେଇଦେବେ ତାଙ୍କ ପୁଅ ମରିଯିବା କହିଲେ ପୁଅ ମରିଯିବ କହିଲେ ଏତିକି ମାତ୍ର କଟକ ଭୁବନେଶ୍ୱର ମାଗିନା ନ କହିଲେ ଦେବେନି ତାହେଲେ କହିଲେ ସେମାନେ ଦେଉଛନ୍ତି କହିଲେ ଦେବେ ଶହେ ଶହେ ଦେବେ ଦେବେ କ'ଣ ଶହେ ଶହେ ଦେବେ ଠିକ୍ ଅଛି ଧନ୍ୟବାଦ ଆଉ ଗୋଟେ କଥା ଆଉ ହବନି ବେ ଆପଣ ମହିଳାମାନଙ୍କୁ ପ୍ଲିଜ୍ ସଦିବା ମାନେ ବନ୍ଦ କରିଦିଅନ୍ତୁ ଆଉ ସଦନ୍ତୁ ନାହିଁ ନା ସେମାନେ ଝିଅ କଥା ଆପଣ ମାମଲତକାରଟା ତୁ ମୋର ଇଷ୍ଟ ନା ତୋ କଥାରେ ମୁଁ ବନ୍ଦ କରିବି ନାହିଁ ଠିକ୍ ଅଛି ଆପଣ କରନ୍ତୁ ଆମେ ତାପରେ ଯାହା ପ୍ରଶାସନ ଆପଣ ଉପରେ ନବ ପ୍ରଶାସନ ଠିକ୍ ଅଛି ଆପଣ ତ ଶୁଣିବାକୁ ନାରାଜ ବୁଝିବାକୁ ନାରାଜ ସେଇଟା ଆମ ପ୍ରବୃତ୍ତି ପ୍ରକୃତି ଆଉ ଗୋଟେ ଏମିତି କ'ଣ ସର୍ଭେରୁ ଆମେ ଜାଣିଛୁ ଆପଣ ଚପଲ ଚୋରି ବି କରନ୍ତି କ'ଣ ଚପଲ ଚୋରି ଚପଲ ଚପଲ ଚୋରି ଅଭିଯୋଗ ଆସିଛି କ'ଣ ଚପଲ ଆମକୁ ଜଗୁଛି ଚପଲ ଚୋରି କ'ଣ କହୁଛୁ ଅଭିଯୋଗ ଆସିଛି ସର୍ଭେରୁ ଜଣାପଡ଼ିଛି ତୁ କିଏ ସର୍ଭେ କରୁଥିବୁ ଅଭିଯୋଗ କରୁଥିବୁ ତୋ ଚ୍ୟାନେଲକୁ ଆସି ମୁଁ ଧନ୍ୟ ହେଇଗଲି ଯା ଆରେ ଇଏ କିଏ ଅଭଦ୍ର ଚିଙ୍ଗୁଡ଼ି ଆରେ ଚପଲ ଦିଅ ନା ତମକୁ ଖାଇ ଦେଇଥିଲି ଅଛି ତଳେ ଆପଣ ବସନ୍ତୁ ଆପଣ ନେଇଯାଉ ଆପଣ ନେଇଗଲେ ଆପଣ ବସ୍ତ୍ର ପଦାକୁ ଇଜ୍ଜତ ମହତ ଖାଇବି ଇଜ୍ଜତ ମହତ ଖାଇବି ଠିକ୍ ଅଛି ଯାଆନ୍ତୁ ସବୁ ନେଲେ ତ ଦେଖିଲେ ତ ଦର୍ଶକ ବନ୍ଧୁ ଏଇ ଭିକ୍ଷାବୃତ୍ତି କରୁଥିବା ଲୋକମାନେ କେମିତିକା ବ୍ୟବହାର କରନ୍ତି ଏମାନେ ତ ମୋ ସହିତ ଏମିତି ବ୍ୟବହାର କଲେ ସମାଜରେ ବହୁତ ଏମିତି କିଛି ହଉଥିବ ତେଣୁକରି ଦେଖି ଚାହିଁ ସଠିକ୍ ଭିକ୍ଷା ନିର୍ଦ୍ଧାରଣ କରନ୍ତୁ ଯେଉଁମାନେ ସତରେ ଅକର୍ମଣ୍ୟ ଯେଉଁମାନେ ସତରେ ଉପାର୍ଜନ କରିବାର କ୍ଷମତା ନାହିଁ ସେଇମାନଙ୍କୁ ଦାନ କରନ୍ତୁ ବଟ୍ ଏଭଳି ଠକମାନଙ୍କୁ ଜମା କରନ୍ତୁ ନାହିଁ ଆପଣମାନଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ LTR ଷ୍ଟୁଡ଼ିଓ ଆଗକୁ ନୂଆ ନୂଆ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବ LTR ଷ୍ଟୁଡ଼ିଓ ତେଣୁ ତୁରନ୍ତ ଲାଇକ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଅତିଥି ଦେବ ଭବ।